ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ହେଉଛି ରୁମିନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯିବା ଓଡ଼ିଶାର ଗୌରବ, ଚାରିଧାମ ମଧ୍ୟରୁ ଗୋଟିଏ ପବିତ୍ର ତୀର୍ଥ ଶ୍ରୀକ୍ଷେତ୍ର ପୁରୀ। ଜାଣିବା ଶ୍ରୀ ଜଗନ୍ନାଥ ମନ୍ଦିରର ଇତିହାସ, ରଥଯାତ୍ରାର ମହିମା, ପୁରୀ ସମୁଦ୍ରର ସୌନ୍ଦର୍ଯ୍ୟ ଏବଂ ଏହି ପବିତ୍ର ଧାମ ସହ ଜଡ଼ିଥିବା କିଛି ଅଦ୍ଭୁତ ତଥ୍ୟ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ଆରମ୍ଭ କରିବା। ଆପଣ କେବେ ଭାବିଛନ୍ତି କି, ଭାରତରେ ଏମିତି ଗୋଟିଏ ଧାମ ଅଛି, ଯେଉଁଠାରେ ଭଗବାନ ପ୍ରତିବର୍ଷ ନିଜ ଭକ୍ତଙ୍କ ପାଖକୁ ରଥରେ ଆସିଥାନ୍ତି, ଯେଉଁଠାରେ ସମୁଦ୍ରର ପ୍ରତ୍ୟେକ ତରଙ୍ଗରେ ଭକ୍ତିର ସ୍ପର୍ଶ ଅନୁଭବ କରାଯାଏ, ଆଉ ଯେଉଁଠାରେ ଥିବା ସ୍ୱର୍ଗଦ୍ୱାରକୁ ଶତାବ୍ଦୀ ଧରି ମୋକ୍ଷର ପବିତ୍ର ସ୍ଥାନ ବୋଲି ବିଶ୍ୱାସ କରାଯାଏ? ଆଜି ଆମେ ଜାଣିବା ଶ୍ରୀକ୍ଷେତ୍ର ପୁରୀର ସମ୍ପୂର୍ଣ୍ଣ କାହାଣୀ। କୁହାଯାଏ, ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲେ। ସେ ନୀଳମାଧବଙ୍କ ବିଷୟରେ ଶୁଣି ତାଙ୍କ ପୁରୋହିତ ବିଦ୍ୟାପତିଙ୍କୁ ଖୋଜିବାକୁ ପଠାଇଥିଲେ। ବିଦ୍ୟାପତି ଶବର ଜାତିର ବିଶ୍ୱବାସୁଙ୍କ ସହାୟତାରେ ନୀଳମାଧବଙ୍କର ଦର୍ଶନ କରିଥିଲେ। କିନ୍ତୁ ରାଜା ପହଞ୍ଚିବା ପୂର୍ବରୁ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଗଲେ। ସ୍ୱପ୍ନରେ ଭଗବାନ କହିଲେ ଯେ ସେ ସମୁଦ୍ରରୁ ପବିତ୍ର ଦାରୁ ରୂପେ ଆସିବେ। କିଛି ଦିନ ପରେ ବଙ୍ଗୋପସାଗର କୂଳରେ ଏକ ଦିବ୍ୟ କାଠ ଭାସି ଆସିଲା। ସେହି ଦାରୁରୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ବିଗ୍ରହ ନିର୍ମାଣ ହେଲା। ପରେ 1200 ଶତାବ୍ଦୀରେ ପୂର୍ବ ଗଙ୍ଗବଂଶର ମହାରାଜା ଅନନ୍ତବର୍ମା ଚୋଡ଼ଗଙ୍ଗ ଦେବ ଶ୍ରୀମନ୍ଦିର ନିର୍ମାଣ ଆରମ୍ଭ କଲେ ଏବଂ ଅନଙ୍ଗ ଭୀମଦେବ ଏହାକୁ ସମ୍ପୂର୍ଣ୍ଣ କରିଥିଲେ। ପ୍ରାୟ 214 ଫୁଟ ଉଚ୍ଚ ଏହି ମନ୍ଦିର ଆଜି କଳିଙ୍ଗ ସ୍ଥାପତ୍ୟର ଏକ ଅଦ୍ଭୁତ ନମୁନା। ପ୍ରତିବର୍ଷ ଆଷାଢ଼ ମାସରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୁଏ। ଭଗବାନ ଜଗନ୍ନାଥଙ୍କର ନନ୍ଦିଘୋଷ, ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ବିରାଜମାନ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଲକ୍ଷ ଲକ୍ଷ ଭକ୍ତ ରଥର ଦଉଡ଼ି ଟାଣିବାକୁ ଜୀବନର ସୌଭାଗ୍ୟ ମନେ କରନ୍ତି। ଜଗନ୍ନାଥ ଧାମର ମହାପ୍ରସାଦ ମଧ୍ୟ ବିଶ୍ୱ ପ୍ରସିଦ୍ଧ। ବିଶ୍ୱର ସବୁଠାରୁ ବଡ଼ ମନ୍ଦିର ରୋଷଘରରେ ଶତାଧିକ ମାଟି ହାଣ୍ଡିରେ ଖାଦ୍ୟ ପ୍ରସ୍ତୁତ ହୁଏ। ଏହି ମହାପ୍ରସାଦକୁ ଅଭଡ଼ା ବୋଲି କୁହାଯାଏ ଏବଂ ଏଠାରେ ସମସ୍ତେ ଜାତି, ଧର୍ମ ନିର୍ବିଶେଷରେ ଏକାଠି ବସି ପ୍ରସାଦ ସେବନ କରନ୍ତି। ଏବେ ଆସନ୍ତୁ ଜାଣିବା ପୁରୀର ସବୁଠୁ ପବିତ୍ର ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ ସ୍ୱର୍ଗଦ୍ୱାର ବିଷୟରେ। ପୁରୀ ସମୁଦ୍ର କୂଳରେ ଅବସ୍ଥିତ ସ୍ୱର୍ଗଦ୍ୱାରକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ବୋଲି ମନାଯାଏ। ଶତାବ୍ଦୀ ଧରି ଏଠାରେ ଅନ୍ତ୍ୟେଷ୍ଟି କ୍ରିୟା କରାଯାଉଛି। ଅନେକ ଭକ୍ତଙ୍କ ବିଶ୍ୱାସ, ଶ୍ରୀ ଜଗନ୍ନାଥଙ୍କର କୃପାରେ ଏଠାରେ ଶେଷ ସଂସ୍କାର କଲେ ଆତ୍ମା ମୋକ୍ଷ ପାଇବାର ପଥ ପ୍ରଶସ୍ତ ହୁଏ। ଏହି ବିଶ୍ୱାସ ପାଇଁ ଦେଶରେ ବିଭିନ୍ନ ସ୍ଥାନରୁ ଲୋକମାନେ ତାଙ୍କ ପ୍ରିୟଜନଙ୍କ ଅସ୍ଥି ବିସର୍ଜନ ଓ ଶ୍ରାଦ୍ଧ କରିବାକୁ ଏଠାକୁ ଆସନ୍ତି। ସ୍ୱର୍ଗଦ୍ୱାର କେବଳ ଗୋଟିଏ ଶ୍ମଶାନ ନୁହଁ, ଏହା ଜୀବନ ଓ ମୃତ୍ୟୁର ଦାର୍ଶନିକ ସତ୍ୟକୁ ମନେ ପକାଇ ଦିଏ। ଗୋଟିଏ ପଟେ ଗର୍ଜନ କରୁଥିବା ବଙ୍ଗୋପସାଗର, ଅନ୍ୟପଟେ ଶ୍ରୀଜଗନ୍ନାଥଙ୍କର ପବିତ୍ର ଧାମ। ଏହି ଦୃଶ୍ୟ ଅନେକଙ୍କ ମନରେ ଗଭୀର ଆଧ୍ୟାତ୍ମିକ ଅନୁଭୂତି ସୃଷ୍ଟି କରେ। ସନ୍ଧ୍ୟାବେଳେ ସ୍ୱର୍ଗଦ୍ୱାର ବେଳାଭୂମିରେ ସୂର୍ଯ୍ୟାସ୍ତର ଦୃଶ୍ୟ ଅତ୍ୟନ୍ତ ମନୋରମ। ସମୁଦ୍ରର ତରଙ୍ଗ, ଶଙ୍ଖଧ୍ୱନି ଓ ଜୟ ଜଗନ୍ନାଥର ଧ୍ୱନି ମିଶି ଏକ ଅବିସ୍ମରଣୀୟ ପରିବେଶ ସୃଷ୍ଟି କରେ। ପୁରୀ କେବଳ ଗୋଟିଏ ପର୍ଯ୍ୟଟନସ୍ଥଳୀ ନୁହଁ, ଏହା ଇତିହାସ, ଆଧ୍ୟାତ୍ମିକତା, ସଂସ୍କୃତି ଓ ମାନବ ବିଶ୍ୱାସର ଜୀବନ୍ତ ପ୍ରତୀକ। ଏଠାରେ ଆସିଲେ ମନେ ହୁଏ, ଶତାବ୍ଦୀର ପରମ୍ପରା ଆଜି ମଧ୍ୟ ଜୀବନ୍ତ ଅଛି। ଯଦି ଜୀବନରେ କେବେ ପୁରୀ ଆସିବାର ସୁଯୋଗ ମିଳେ, ତେବେ କେବଳ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ନୁହଁ, ରଥଯାତ୍ରାର ମହିମା, ପବିତ୍ର ମହାପ୍ରସାଦ, ସମୁଦ୍ରର ଶାନ୍ତି ଏବଂ ସ୍ୱର୍ଗଦ୍ୱାରର ଆଧ୍ୟାତ୍ମିକ ପରିବେଶକୁ ମଧ୍ୟ ନିଶ୍ଚୟ ଅନୁଭବ କରନ୍ତୁ। ଆଶା କରୁଛି, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଶ୍ରୀ ଜଗନ୍ନାଥ ଧାମ ବିଷୟରେ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ଏବଂ ଏହିପରି ଆହୁରି ଭ୍ରମଣ, ଇତିହାସ ଓ ଜ୍ଞାନବର୍ଦ୍ଧକ ଭିଡ଼ିଓ ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।